ନମସ୍କାର, Rgda.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଆସି ଫଟୋଗ୍ରାଫରଙ୍କ ଆତ୍ମହତ୍ୟା। ବିବାହ କାର୍ଯ୍ୟରେ କ୍ୟାମେରାମ୍ୟାନଙ୍କୁ ସହଯୋଗ ଭାବରେ ଯୋଗ ଦେବାକୁ ଆସି ଆତ୍ମହତ୍ୟା କରିଛନ୍ତି ଜଣେ 23 ବର୍ଷୀୟ ଯୁବକ। ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଦେବେନ୍ଦ୍ର ଦାସ। ଘଟଣାରୁ ପ୍ରକାଶ, ଦେବେନ୍ଦ୍ର ବୁଧବାର ଭୋର ସକାଳୁ ହୀରାଖଣ୍ଡ ଟ୍ରେନ୍ରେ ରାୟଗଡ଼ାରେ ପହଞ୍ଚିଥିଲେ। ରାୟଗଡ଼ା ସହର ଗଜପତି ଛକର ହୋଟେଲ ସନ୍ରାଇଜ୍ରେ ରୁମ୍ ନମ୍ବର 305ରେ ଅନ୍ୟ ଜଣଙ୍କ ସହିତ ରହିଥିଲେ। ଦେବେନ୍ଦ୍ର ପେଶାରେ ଜଣେ ଫଟୋଗ୍ରାଫର ଏବଂ ରାୟଗଡ଼ା ଏକ ବିବାହ କାର୍ଯ୍ୟରେ ଫଟୋଗ୍ରାଫର ଭାବରେ କାମ ପାଇଁ ଆସିଥିଲେ। ତେବେ ସନ୍ଧ୍ୟା 6ଟା ସମୟରେ ସେ ରହୁଥିବା ରୁମ୍ର ବାଥରୁମ୍ରେ ଲାଗିଥିବା ସାୱର୍ରେ ଏକ ଟାୱେଲ୍ରେ ଝୁଲନ୍ତା ଅବସ୍ଥାରେ ରହିଥିବା ତାଙ୍କ ରୁମ୍ରେ ରହୁଥିବା ଅନ୍ୟ ଜଣେ ବାଥରୁମ୍ ଯିବା ସମୟରେ ଦେଖିବାକୁ ପାଇଥିଲେ। ଏହା ଦେଖିବା ପରେ ସେ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଏନେଇ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେବା ପରେ ପୋଲିସ ଦେବେନ୍ଦ୍ରଙ୍କ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଘଟଣାର ତଦନ୍ତ କରୁଥିବା ଆଇଇସି କେକେ ଭିକେ କହିଛନ୍ତି।